ଶିକାର କରିବା ପାଇଁ ଜଙ୍ଗଲ ଭିତରକୁ ଗଲା। ସେ ଜାଲକୁ ବିଛାଇ ଦେଲା। କିଛି ଚାଉଳ ତା ଉପରେ ବୁଣିଦେଲା। ତାପରେ ଗୋଟିଏ ଗଛ ଆଢ଼ୁଆଳରେ ଲୁଚିଗଲା। ଦଳେ ପାରା ସେହି ବାଟ ଦେଇ ଉଡ଼ି ଉଡ଼ି ଯାଉଥିଲେ। ତଳେ ଚାଉଳ ପଡ଼ିଥିବା ଦେଖି ସେମାନଙ୍କର ଲୋଭ ହେଲା। କିନ୍ତୁ ପାରା ରାଜା କହିଲା, ଚାଉଳ ଖାଇବାକୁ ଲୋଭ କର ନାହିଁ। ଶିକାରୀ ଆମକୁ ଧରିବାକୁ ଜାଲ ବିଛାଇଛି। ନହେଲେ ଜଙ୍ଗଲ ଭିତରକୁ ଚାଉଳ କେମିତି ଆସିବ? ପାରାମାନଙ୍କୁ ଭୋକ ହେଉଥିଲା। ତେଣୁ ସେମାନେ ପାରା ରାଜା କଥା ନ ମାନି ଚାଉଳ ଖାଇବାକୁ ବସି ପଡ଼ିଲେ। ପାରାମାନଙ୍କର ଗୋଡ଼ ଜାଲରେ ଛନ୍ଦି ହୋଇଗଲା। ସେମାନେ ଜାଲ ଭିତରୁ ବାହାରି ପାରିଲେ ନାହିଁ। ପାରା ରାଜା କହିଲା, ଦେଖିଲ, ମୋ କଥା କେହି ଶୁଣିଲ ନାହିଁ। ଆମେ ସମସ୍ତେ ବିପଦରେ ପଡ଼ିଲେ। ଏବେ ଆମେ କ'ଣ କରିବା? ଶୁଣ, ଜଣେ ଜଣେ ହୋଇ ଉଡ଼ିଲେ କେହି ବଞ୍ଚିବା ନାହିଁ। ଚାଲ ସମସ୍ତେ ଏକାଠି ମିଶି ଉଡ଼ିବା। ଏଥରକ ପାରା ରାଜା କଥା ମାନି ସବୁ ପାରା ଏକାଥରକେ ଡେଣା ହଲାଇ ଉଡ଼ିଲେ। ସେମାନେ ମିଳିମିଶି ଉଡ଼ିବାରୁ ଜାଲଟିକୁ ଉଡ଼ାଇ ନେଇ ଦୂରକୁ ଚାଲିଗଲେ। ଶିକାରୀ ବିଚରା ସେମାନଙ୍କୁ ଧରି ପାରିଲା ନାହିଁ। ପାରାମାନେ ଯାଇ ଗୋଟିଏ ପାହାଡ଼ ପାଖରେ ଓହ୍ଲାଇଲେ। ପାରା ରାଜାର ସାଙ୍ଗ ମୂଷା ସେଠାରେ ଗାତ କରି ରହୁଥିଲା। ପାରା ରାଜା ତାକୁ ଡାକିଲା। ମୂଷା ବାହାରକୁ ଆସିଲା। ତାର ମୁନିଆ ଦାନ୍ତରେ ଜାଲଟିକୁ ଟିକି ଟିକି କାଟିଦେଲା। ପାରାମାନେ ଜାଲରୁ ଖସିଗଲେ। ମୂଷା ଉପକାର କରିଥିବାରୁ ତାକୁ ଧନ୍ୟବାଦ ଦେଲେ। ତେବେ ଭାଇ ଭଉଣୀମାନେ, ଆମେ ସମସ୍ତେ ମିଳିମିଶି କାମ କଲେ ଆମ ଉପରେ ଯେତେ ବଡ଼ ବିପଦ ପଡ଼ିଥିଲେ ମଧ୍ୟ ଆମେ ସମସ୍ତେ ରକ୍ଷା ପାଇଯିବା। ରହୁଛି, ଧନ୍ୟବାଦ।